ସବୁବେଳେ ତ ନୁହେଁ, କେବେ କେବେ ମୁଁ ପାଳଙ୍ଗ ଶାଗ ଖାଇଥାଏ। ଯେହେତୁ ମୋତେ ଏତେଟା ଏଇ ଶାଗ ଭଲ ଲାଗେନି, ସେଥିପାଇଁ ମୁଁ ପ୍ରାୟ ଖାଏନି। ଅବଶ୍ୟ ଏଇ ଶାଗରେ ବହୁତ ପରିମାଣର ଭିଟାମିନ୍ସ ଓ ମିନେରାଲ୍ସ ଭରିକି ଅଛି। ସେଇଥିପାଇଁ ତାର ମୁଁ ଏଇ ରେସିପିଟା ବନେଇକି ଖାଏ, କାହିଁକି ନା ପାଳଙ୍ଗ ଶାଗର ଏଇ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ। ସେତେବେଳେ ସବୁକିଛି, ସାଙ୍ଗମାନେ, ମୁଁ ବାହାରୁ କିଣିକି ଖାଉଥିଲି, କିନ୍ତୁ ଏବେ ସବୁକିଛି ମୁଁ ଘରେ ବନେଇବାକୁ ବାଧ୍ୟ ହେଉଛି, କାହିଁକି ନା ହାଇଜେନିକ୍ ବି ମ୍ୟାଟର୍ କରେ ନା। ଘରେ ବନେଇକି ଖାଇବା ଦ୍ୱାରା ହେଲ୍ଦି ଓ ହାଇଜେନିକ୍ ମଧ୍ୟ ହୋଇଥାଏ। ଏହାକୁ ଘରେ ବନେଇବା ବହୁତ ସହଜ। ପ୍ରଥମେ ପାଳଙ୍ଗ ଶାଗକୁ କାଟିକି ଧୋଇକି ରଖିନେବା। ତାପରେ ଗୋଟେ ବାଉଲରେ ଅଧା କପ୍ ବେସନ, ଲୁଣ, ହଳଦୀ ଓ ପାଣି ଆଡ଼୍ କରିବା। ପାଣି ମିଶିବା ପରେ ବ୍ୟାଟରଟାକୁ ସେତେବେଳେ ପର୍ଯ୍ୟନ୍ତ ଗୋଳେଇବା, ଯେତେବେଳେ ଯାଏ ବ୍ୟାଟରଟି ପୁରା ମ୍ୟାଙ୍ଗୋ ଜୁସ୍ ପରି ଦେଖା ନଯାଇଛି। ତାପରେ ପାଳଙ୍ଗ ପତ୍ରକୁ ବେସନରେ ଡିପ୍ କରି ନେଇ ଦୁଇପଟେ ଭଲ ଭାବରେ ଲଗେଇ ଗରମ ଗରମ ତେଲରେ ଛାଣିଦେବା। ପାଳଙ୍ଗର ପକୋଡ଼ା ରେଡ଼ି ହେଇସାରିବା ପରେ ଗୋଟେ ପ୍ଲେଟ୍ରେ ନେଇଯିବା। ସେଥିରେ ଟିକେ ଟମାଟୋ କେଚଅପ୍, ଚିଲି ସସ୍, କଟା ପିଆଜ ଓ କଟା ଧନିଆକୁ ପକାଇ ଗରମ ଗରମ ସର୍ଭ କରିଦେବା ପାଳଙ୍ଗ ପକୋଡ଼ା। ସାଙ୍ଗମାନେ, ପାଳଙ୍ଗ ପକୋଡ଼ାର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। Bye bye.